जय जगन्नाथ मो रीतिका स्वागत कर यूट्यूब आशा कर बहुत भल थे बहुत बढ़िया अच्छी तो वीडियो करने तो जड़े भाई मुझे वीडियो आनी मागिके प्रभुंर बाकी वीडियो मु देखापी बाहर माने वीडियो चेष्टा करी वीडियो आने आसेनि किसी जना ना तो छोट बड़ बहुत किसी कदे जना ना घास काटाटा बेटर पर चलते बाहरी गलु जा पहुँची गलु बाजी छपे तो से चलु माउसी माउसी मंदिर अच्छा जाऊँ से महाप्रभु बाहर चलते देखिए यात्रा अपेक्षा आज बड़ यात्रा भल पाक आम कि से पटे आगे पशि जाइए स्त्रीर परीर से बाहर तो से रथ देखी सारा ଥଟ୍ଟା मजा पछपट वीडियो आनी पुणी सेपटू गला बेलू बाम पट सेपटू आसला डान पट आम गली गली पसले समस्ते ठाकुर एत भिड़े गला कष्ट जहाँ भगवान फोटो मुझा क्लियर वीडियो आनी पारे मैंने एत खुशी लगे मैंने एत पाखर वीडियो आनी नी फास्ट जड़े सांग भाई सांग भाई सेमती मुझे वीडियोटा कैप्चर करें दरकार ना कि लगे भी चाहूँगी जमी नर्माल चलू देखिए भगवान को आशीर्वाद केते मोर लाइफ देखा मोर तो जेहेतु सब्सक्राइबर बढ़ुना आशा छाड़ इच्छा हो वीडियो को देखना खराब लगे भी इच्छा है बनवाई तो बनइली तो जदि आपण मैंने को भल लगे तो किसी ना कि वीडियो जदि सबुदिन भी न आनी पारिली तो मुझे भल लगे फोटो एडिटिंग बिना बसचंद जय जगन्नाथ बलभद्र सुभद्रा राधा कृष्ण भी अच्छा चलते पाखे इच्छा खुशी लगे खुशी भजन सम्मत चलती आम आगे जाऊँ मैंने राधा कृष्ण सुंदर
ପିଲାମାନେ ସବେ ଟନ୍ ନେଇଛନ୍ତି ଆଗ୍ରହ ହୋଇଛନ୍ତି ଗୋପୀ ଗୋପାଳ ମାନେ ବୁଲୁଛନ୍ତି ବହୁତ ବଢ଼ିଆ ଲାଗୁଛି ଭଜନ ସମାଜ ଚାଲିଛି ସ୍ତ୍ରୀ ଆମ ଗୋଟେ କ୍ଷୀର ଖାଇନି ଆମେ ତିନି ଦେଖୁଥିଲି ବାହୁଡ଼ା ଯାତ୍ରା ବହୁତ ବଢ଼ିଆ ଲାଗୁଥିଲା ଏତେ ଲୋକ ଭିଡ଼ ଭିତରେ କ'ଣ କହିବି ଏତିକି କହିବି ଜୟ ଜଗନ୍ନାଥ ଫାଷ୍ଟ କଥାଟା ସେଠି ଫାଷ୍ଟରେ ମୁଁ ଯେତିକି ଶୁଣିଛି ଯେତିକି ଜାଣିଛି ଢେଙ୍କାନାଳରେ ଆଗ ରଥ ଗଡ଼ିଥିଲେ ଢେଙ୍କାନାଳରେ ଆଗ ଯେଉଁଠି ରଥ ଗଡ଼ିଲେ ଯାଇକି ଯେ ପୁରୀରେ ରଥ ଟଣା ହୁଏ ଯେହେତୁ ବଳରାମ ଅଛନ୍ତି ଢେଙ୍କାନାଳରେ ବଡ଼ ଭାଇ ସାନ ଭାଇ କାଳିଆ ଅଛନ୍ତି ପୁରୀରେ ତ ଏଇଟା ହିଁ ସତ ତ ଆଗ ଢେଙ୍କାନାଳରେ ରଥ ଗଡ଼ିଲେ ହିଁ ପୁରୀରେ ବଡ଼ଦାଣ୍ଡରେ ପଛେ ଜଗନ୍ନାଥଙ୍କ ରଥ ଗଡ଼ିଲେ ଆଗ ଯାତ୍ରା ଆରମ୍ଭ ହୁଏ ଆମର ମୁଁ ଯେତିକି ଜାଣିଛି ଶୁଣିଛି ମୁଁ ତ ଯେତିକି ଶୁଣିଛି ମୁଁ ଢେଙ୍କାନାଳରେ ଫାଷ୍ଟ ରଥ କରାହଉଛି ଯାହା ହଉ ସାନ ଭାଇ କେତେବେଳେ ଯାଇପାରେ ଜଗନ୍ନାଥ କହିଛି ତ ଏଇଠି ଆମ ବଳରାମ ଅଛନ୍ତି ଜଗନ୍ନାଥ ଅଛନ୍ତି ସୁଭଦ୍ରା ଅଛନ୍ତି ଏଇଠି ହିଁ ଦର୍ଶନ କରୁଛୁ ଯାଉ କଥାର ଯାହାର ଡରି ନ ଲାଗିବ ଭଗବାନ ପାଖର ଯାଇ ହେବନି ଦର୍ଶନ କରିହେବନି ତ ଏମିତି ଇଚ୍ଛାରେ ବି ମୁଁ ସେତେ ଭଲ କ୍ଲିଅର୍ ଭିଡ଼ିଓ ଆଣିପାରୁନଥିଲି ଏଇଥିରେ ଯେତିକି ମୁଁ ମାନେ ଭିଡ଼ିଓ ଆଣୁଛି ଏତେ ପାଖରେ ଯେତିକି ଲାଗୁଛି ରଥ ଦୌଡ଼ି ବାକି ରହିଲା ଛୁଇଁବାର ଦେଖିବା ଛୁଇଁ ପାରୁଛି କି ନାହିଁ ତ ଆମେ ଆଉ ଗୋଟେ ଅନ୍ୟ ଦୌଡ଼ିକି ଯାଇକି ଯେଉଁଠି ସେମାନେ ସମସ୍ତଙ୍କୁ ଅଟକାଯାଏ ଭିତରୁ ଗହଳିକୁ ପଶିବା ପାଇଁ ଅଟକାଯାଏ ରଥ ଯାଉଛି ନା ଭଗବାନ ଯାଉଛନ୍ତି ସେଇଟା ଧାଡ଼ି ବାନ୍ଧିବା ସେଇ ରଥର ଚଢ଼ା ବିକ୍ରି କରି ସମସ୍ତେ କିଣିଥିଲେ ଦେଖିବା ଆମେ ଭିତର ଦୌଡ଼ିକୁ ପାରୁଛୁ କି ନାହିଁ ତାପରେ ଆମେ ଆଣିପାରୁଛୁ କି ନାହିଁ ଆମେ ସେଇଠୁ ଦର୍ଶନ କରିକି ଆମେ ପୁଣି ଫେରି ଆସିବୁ ରୁମ୍କୁ ଯିବା ପାଇଁ ଆମର କାଞ୍ଚନ ବଜାର ମେଢ଼ ଯାଇନି ସରି ରଥ ଯାଇନି ଆମେ ସେଇଠୁ ହିଁ ରିଟର୍ଣ୍ଣ ଆସିଲୁ ଲକ୍ଷ୍ମୀ ବଜାର ଯାଇଛି ବଡ଼ ମେଢ଼ ସାନ ମେଢ଼କୁ ଯାଇଛି ବଡ଼ ମେଢ଼କୁ ଯାଇଛି ଯାଇନାହାନ୍ତି ଅଛନ୍ତି ତାକୁ ବି ଦେଖେଇବୁ କେମିତି କ'ଣ ଲାଗେ ତାର ସେଠି ବି ସମସ୍ତେ ରଥରେ ଆଣିଥିଲେ ଦୌଡ଼ି ଅଳ୍ପ ହାତେ ଖଣ୍ଡେ ଏପଟେ ଛାଡ଼ିଥିଲେ ସେତିକି ଧରିଥିଲେ ବାକି ସମସ୍ତେ ହାତେ ଖଣ୍ଡେ ଦେଇକି ଦୌଡ଼ିଥିଲେ ବହୁତ ବଢ଼ିଆ ବି ଲାଗିଥିଲା ରଥରେ ଆମେ ବହୁତ ହସିଥିଲେ ବହୁତ ବଢ଼ିଆ ଲାଗୁଥିଲା ଜଗନ୍ନାଥଙ୍କ ରଥରେ ଆମେ ଛୁଇଁ ପାରିନଥିଲୁ ଆଗ ରଥ ଆମେ ଛୁଇଁ ପାରିଥିଲୁ ପଛରେ ରଥ ଛୁଇଁ ପାରିନଥିଲୁ ସେକେଣ୍ଡ ରଥ ସେଥିରେ ହାତ ଦେଇକି ମଧ୍ୟ ଜାଣିପାରିଲେ ଛୁଇଁ ଥିଲା ଜୟ ଜଗନ୍ନାଥ ରାମ ଟିକେ ଟାଣି ଦେଉଛୁ ଲକ୍ଷ୍ମୀ ବଜାର ଆମେ ଯାଉଛୁ ଲକ୍ଷ୍ମୀ ବଜାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ
आमर रथयात्रा सरला ढेंकाना आम चलु आम रूम को समस्त मिसिकी कुह जय जगन्नाथ। कौन भूल क्षमा करिए चलो।